ବିଦ୍ୟୁତ୍ ବିଭାଗର ଅଜବ ନୀତି। ବିଦ୍ୟୁତ୍ ବ୍ୟବହାର ନକରିବି ଦେବାକୁ ପଡ଼ୁଛି ଦେୟ। ଅଚଳ ହୋଇପଡ଼ିଛି ମିଟର ଏବଂ ବିଦ୍ୟୁତ୍ ଖୁଣ୍ଟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ୍ ସଂଯୋଗ ନକରାଯାଇ ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ବାଧ୍ୟ କରାଯାଉଛି। ଟିପିଏସ୍ଓଡିଏଲ୍ ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ସାନସଡ଼ା ଗ୍ରାମରେ। ଦୀର୍ଘ ଦିନ ହେଲାଣି ଏହି ଗ୍ରାମରେ ବିଦ୍ୟୁତ୍ ହିଁ ନାହିଁ। ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଗାଁର ସମସ୍ତଙ୍କ ଘରକୁ ବିଦ୍ୟୁତ୍ ତାର ବିଛାଯାଇଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ କରାଯାଇନାହିଁ। ଘର ଭିତରେ ନା ଅଛି ବିଦ୍ୟୁତ୍, ନା ବୁଲୁଛି ଫ୍ୟାନ୍, ନା ଲାଗୁଛି ଲାଇଟ୍। ଦିନରେ ସୂର୍ଯ୍ୟକିରଣ ତ ରାତିରେ ଚନ୍ଦ୍ର ଆଲୋକ ଉପରେ ଭରସା କରି ରହୁଛନ୍ତି ଗ୍ରାମବାସୀ। ଏହା ଜାଣିବା ପରେ ଆପଣ ନିଶ୍ଚୟ ଜାଣିପାରୁଥିବେ ଟିପିଏସ୍ଓଡିଏଲ୍ କିଭଳି ଗରିବ ଲୋକଙ୍କୁ ଶୋଷଣ କରୁଛି। ଆମର ଏଇ କରେଣ୍ଟ ଯେଉଁ ପ୍ରାୟ ବହୁତ ଏମିତି ପ୍ରାୟ 22-23 ହଜାର ଭିଲ୍ ଆସିଛି କରେଣ୍ଟ ନଥାଇକି। ପ୍ରାୟ କରେଣ୍ଟ ନ ଲଗାଇକି ମଧ୍ୟ ବେକାରେ ଏମିତି କରେଣ୍ଟ ପ୍ରାୟ ଘର ଭିତରେ କିଛି ନ ପସାଇକି ମଧ୍ୟ ଭିଲ୍ ମନିଚାଏ ଆସିଛି। ସେଇଟା କେଉଁ ଭାବତରେ ସେଟା ଆସିଛି ଆମେ ବି ଜାଣିନୁ। ସେତେ ବିଲ୍ ଇଲେକ୍ଟ୍ରି ବାଲା ଆସିକି ସେମାନେ ମନିଛାଏ ଦେଇକି ଯାଉଛନ୍ତି। ବିଲ୍ ପ୍ରାୟ କରେଣ୍ଟ ନ ଲଗାଇଲେ ସେମାନେ ନାଇଁ ଆମର ତ କରେଣ୍ଟ ଲଗାଉନୁ ବୋଲି କହିଲେ ମଧ୍ୟ ସେମାନେ ନାଇଁ ଇଏ କରେଣ୍ଟ ବିଲ୍ଟା ଖେ ଆଉ ଖାକ ରଖିବ, ତୁମେ ଯାଇଲେ ମୋତେ ରଖିବାର ଅଛି, ନହେଲେ ହେବ ନାହିଁ ବୋଲି କହିକି ଯାଉଛନ୍ତି ସାର୍। କରେଣ୍ଟ ବିଲ୍ ଆସିଛି କିନ୍ତୁ କରେଣ୍ଟ ନଥାଇକି ବିଲ୍ ଆସିଛି। ଆଉ ମାନେ ଇଲେକ୍ଟ୍ରି ମାନେ ଆମେ ତ ଏସବୁ ମିଟର ଆମେ ୟୁଜ୍ କରୁନୁ, ବିଲ୍ ଆସିଛି ବର୍ତ୍ତମାନ କେମିତି ଆସିଛି ଆମେ ବି ଜାଣିପାରୁନୁ। ତେତେଲିରୁ ଆମେ ବର୍ତ୍ତମାନ ୟୁଜ୍ କରିନୁ, ବିଲ୍ ଆସିଛି, ବିଲ୍ ଦେଇକି ଯାଉଛନ୍ତି। ପୋଲ୍ ଅଛି ବର୍ତ୍ତମାନ ଲଗାଇନୁ ଆମେ, କରେଣ୍ଟ କରେଣ୍ଟ ବି ଆସୁନି ସାର୍। କହିନ ଥାଇକି ମୋତେ ସାର୍ ବିଲ୍ ଆସିଛି ସାର୍। ଆଉ ସାର୍ ଆମକୁ ସାର୍ ମିଟର ନାହିଁ ସାର୍, କିଛି ମିଟର ନାହିଁ କିଛି ନାହିଁ। ଆଉ ମନିଛାର ବିଲ୍ ଆସିଛି ସାର୍, ମନିଛାର ବି ଆସୁଛନ୍ତି ସାର୍, ମାନେ ଇଲେକ୍ଟ୍ରି ବିଲ୍ ମାନେ ଆସୁଛନ୍ତି ଆଉ ବିଲ୍ ଦେଖୁଛନ୍ତି, ଏତେ ଟଙ୍କା ବାନ୍ଧୁ ସେ ଟଙ୍କା ବାନ୍ଧୁ କହୁଛନ୍ତି ସାର୍। ଆମେ କେଉଁଠି ପାଇବୁ ଦେବୁ ସାର୍? ଆମ ସାର୍ 30 ହଜାର ସାର୍, 30 ହଜାର କିଛି ନାହିଁ ସାର୍, ଅଲି ବଲ୍ବ ଫୁକ ଜଳାଉ ସାର୍, କିଛି ନାହିଁ ସାର୍, ପେନ୍ ପେନ୍ ଲାଗେ ନା କିଛି ଲାଗିନି ସାର୍। ଆଉ ମନିଛା ମଜା ବିଲ୍ ଆସିଛି ସାର୍, ତାଙ୍କୁ ପଚାରିଲେ ସାର୍ କିଛି ହେଉନାହାନ୍ତି ସାର୍, ଅଲି ବିଲ୍ ଦେଇକି ଯାଉଛନ୍ତି ସାର୍ ଦେଉଛନ୍ତି। ବିପିଏଲ୍ ତଥା ଆଦିବାସୀ ପରିବାରକୁ ବିନା ମୂଲ୍ୟରେ ସଂଯୋଗ ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଥିବା ସମୟରେ ଏମାନେ ବିଦ୍ୟୁତ୍ ବ୍ୟବହାର କରୁଥିଲେ, କିନ୍ତୁ ତିତ୍ଲି ମହାବାତ୍ୟା ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପରିକି କୌଣସି ସରକାରୀ କର୍ମଚାରୀ ଏହି ଗ୍ରାମକୁ ନ ଆସି ମିଟର ରିଡିଂ ନ ଦେଖି ବିଲ୍ ପଠାଇ ଦେଉଥିବା ପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅଧିକାରୀମାନେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏବେ ଆମ ବର୍ତ୍ତମାନ ହେଇଛି କ'ଣ ଇଏ କରେଣ୍ଟ ଝବିକ ଅଛି ନେଇକି ଭିଲ୍ ବିଲ୍ ମାତ୍ର କରେଣ୍ଟ ହେଉଛି, ଘର ତ ମିଟର ମିଟର ନାହିଁ ତ ବିଲ୍ ମାତ୍ର ଯାଉଛି, କ'ଣ କରାଯିବ? ଆମର 22 ହଜାର ଅଛି, 22 ନା 21 ହଜାର ଅଛି, ତାପରେ ବିଲ୍ ନାଇଁ କିଛି ହେଉଛି ନାହିଁ। ଗୋଟେ ଆମର ମାନେ ତିତିଲି ବାଥିବାରୁ କିଛି ନାହିଁ, କିଛି ହେଲେ ବି ଆମେ ମିଟର ହେଲେ ବି ଆମେ ଟୋଟାଲ ଗୋଟେ କରେଣ୍ଟ ଆସୁନି କି କିଛି ନାହିଁ। କାଲି ବିଲ୍ଟା ଆସିଛି 25 ହଜାର 24 ହଜାର ଏମିତି ଆସିଛି ବିଲ୍ଟା, ଆମେ ଗରିବ ଲୋକ କିଛି ଦେଇପାରୁନୁ, କ'ଣ କେଉଁଠି ଆଣିବୁ? କରେଣ୍ଟ ନାହିଁ, କରେଣ୍ଟ ନାହିଁ କିଛି ନାହିଁ, ବିଲ୍ ଆସିଛି, କ'ଣ ପାଇଁ ବିଲ୍ ଆସିଛି ଆମେ ବି ଜାଣିପାରୁନୁ। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତିକୁ ଦେଖିଲେ ସରକାରଙ୍କ ଏହି ଜନହିତକର ଯୋଜନା ସାଧାରଣ ଆଦିବାସୀ ଜନତା କେତେ ଉପକାର ପାଇବେ ନା ଶୋଷଣର ଶିକାର ହେବେ ତାହା ସହଜରେ ଅନୁମେୟ। ତେବେ କିପରି ଏହାର ସୁଧାର ଆସିବ ତାହା ହିଁ ଦେଖିବାକୁ ବାକି ରହିଲା। ଗାଁରେ ବିଦ୍ୟୁତ୍ ଖୁଣ୍ଟ ଅଛି, ମିଟର ମଧ୍ୟ ଲାଗିଛି କିଛି ଘରେ, କିନ୍ତୁ ନାହିଁ ବିଦ୍ୟୁତ୍, କିନ୍ତୁ ଆସୁଛି ଲମ୍ବା ଲମ୍ବା ବିଲ୍, ଯେଉଁ ବିଲ୍ ଗୋଟିଏ ଗୋଟିଏ ଘର ପିଛା କେଉଁଠି 20 ହଜାର ତ କେଉଁଠି 25 ହଜାର, ଏହିପରି ହଜାର ହଜାର ଟଙ୍କାର ଆସୁଛି ବିଲ୍। ଗ୍ରାମବାସୀମାନେ ଏନେଇ ବାରମ୍ବାର ମଧ୍ୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଭାବରେ ମଧ୍ୟ ଜଣାଇଛନ୍ତି, ନା କୌଣସି ଅଧିକାରୀ ଏମାନଙ୍କ ବିଲ୍ ବିଷୟରେ ପଚାରିବା ପାଇଁ କେବେ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଧିକାରୀଙ୍କ ନିଦ ଭାଙ୍ଗୁଛି କେବେ, ଗାଁକୁ ବିଦ୍ୟୁତ୍ ଆସୁଛି କେବେ, ଏ ବିଲ୍ ଉପରେ ତଦନ୍ତ ହେଉଛି କେବେ, ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।